ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ପରମ ସୌଭାଗ୍ୟ, ଆପଣ ଯଦି କେବେ କୋରାପୁଟକୁ ଆସିନାହାନ୍ତି ତେବେ ଜଣେ ବ୍ୟକ୍ତି ବିଶେଷଙ୍କ କବିତାର ଧାଡ଼ିଏ ମଧ୍ୟ ଯଦି ଆପଣ ପଢ଼ିପାରିବେ ତାହେଲେ ଆପଣ କୋରାପୁଟର ସ୍ପର୍ଶ ଅନୁଭବ କରିପାରିବେ। ଆଉ ଏମିତି ଜଣେ ମହାନ ପ୍ରତିଭା ଆମ ଗହଣରେ ଅଛନ୍ତି, ସେ ଏକାଧାରରେ ଜଣେ ଅଧ୍ୟାପକ, ଗାଳ୍ପିକ, କବି, ସମାଜସେବୀ, ପ୍ରାବନ୍ଧିକ ତଥା ଜଣେ ପ୍ରକୃତିକୁ ଭଲ ପାଉଥିବା ମଣିଷ। ଏମିତି ଜଣେ ମହାନ ପ୍ରତିଭାଙ୍କୁ ଆମେ ଆଜି ଆମ ଜୟପୁର ସାହିତ୍ୟ ପରିବାରର ସାକ୍ଷାତକାର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ରବି ଶତପଥୀ। ସାର୍, ସ୍ୱାଗତମ୍ ଜୟପୁର ସାହିତ୍ୟ ପରିବାର ସାକ୍ଷାତକାର କାର୍ଯ୍ୟକ୍ରମ। ସାର୍, ପ୍ରଥମେ ତ ନିଜ ବିଷୟରେ କିଛି କୁହନ୍ତୁ। ତ ବହୁତ ବହୁତ ଧନ୍ୟବାଦ ଅରୁଣ ବାବୁ, ଇଏ ଗୋଟେ ସୁନ୍ଦର ପ୍ରୟାସ ଆପଣଙ୍କର ଯେ କିଛି ଯେଉଁମାନେ ଆପଣଙ୍କୁ ଭଲ ଲାଗନ୍ତି ବା ଯେଉଁମାନେ ଆପଣଙ୍କ ଆଖିରେ ଆପଣ ଶ୍ରେଷ୍ଠ ବୋଲି ବିଚାର କରନ୍ତି ସେମାନଙ୍କୁ ନେଇ ଯେଉଁ ସାକ୍ଷାତକାର ପ୍ରସ୍ତୁତ କରୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କୁ କାର୍ଯ୍ୟକ୍ରମର ପ୍ରାରମ୍ଭରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ଦ୍ୱିତୀୟ କଥାଟି ହେଲା, ମୁଁ ହେଉଛି ରବି ଶତପଥୀ, ସମ୍ପ୍ରତି ନନ୍ଦପୁର କନିଷ୍ଠ ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟାପକ ଭାବରେ କାମ କରୁଛି। ଆଉ ଦ୍ୱିତୀୟ ପରିଚୟଟି ହେଉଛି, ମୁଁ କବି ହେଲି କି ନା ମୁଁ ଜାଣେ ନା, ତଥାପି ମୁଁ କବିତା ଭିତରେ ଥାଏ। ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ମୁଁ କବିତା ଭିତରେ ଅଛି, ତ ଏକଥା କହିଲେ ଠିକ୍ ହେବ, ମୁଁ କବିତା ଲେଖେ ଓ କବିତା ଭିତରେ ବିଶେଷ କରିକି ଥାଏ। ସାର୍, ଆମ କ'ଣ ଯୁବପିଢ଼ି ଯେଉଁମାନେ ଶିକ୍ଷକତାରେ କ୍ୟାରିୟର କରିବାକୁ ଚାହୁଁଛନ୍ତି ତାଙ୍କୁ କିଛି ସନ୍ଦେଶ ଦେବେ ଆଜ୍ଞା, ସାର୍? ଦେଖନ୍ତୁ ଆପଣ ମୋର ସାହିତ୍ୟ ଦିଗକୁ ନେଇ ମୋର ବୃତ୍ତିକୁ ଆପଣ ଆସିଲେ, ମୁଁ ବୃତ୍ତିରେ ମୁଁ ଆପଣଙ୍କୁ କହିଲି ଦୀର୍ଘ 27 ବର୍ଷରୁ ଅଧିକ ସମୟ ଧରି ମୁଁ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଭାବରେ ପିଲାମାନଙ୍କୁ ଓଡ଼ିଆ ଭାଷା ସାହିତ୍ୟର ଶିକ୍ଷା ଦେଇ ଆସୁଛି। ଆପଣ ଗୋଟେ ବଢ଼ିଆ ପ୍ରଶ୍ନ କହିଲେ। ପ୍ରକୃତରେ ଏବେ ଯେତେବେଳେ ଆମେ ପିଲାମାନଙ୍କୁ ଶ୍ରେଣୀଗୃହରେ ଠିଆ କରିକିରି ପଚାରୁ ଯେ ବାବୁ ତୁ କ'ଣ ହବୁ, ଖୁବ୍ କମ୍ ପିଲା ଉତ୍ତର ଦିଅନ୍ତି ଆମେ ଶିକ୍ଷକ ହବୁ। ତ କିଛି ଦୁର୍ଭାଗ୍ୟ ଆମର, କିଛି ବହୁତ ଭଲ ପିଲା ଯେଉଁମାନେ ଶିକ୍ଷକତାର ନାଁ ଧରନ୍ତି ନାହିଁ, ତେଣୁ ଗୋଟେ ଦୁଃଖ ଲାଗେ ଯଦି ଭଲ ପିଲାମାନେ ଶିକ୍ଷକ ହେବେ ନାହିଁ ତାହେଲେ ସମାଜରେ ଭଲ ଛାତ୍ର କେମିତି ଗଢି ଉଠିବ। ତେଣୁ ଯେଉଁ ଯୁବପିଢ଼ିମାନେ ପ୍ରକୃତରେ ଗୋଟେ ଭବିଷ୍ୟତ କଥା କହୁଛନ୍ତି, କ୍ୟାରିୟର କଥା କହୁଛନ୍ତି, ମୁଁ ଭାବୁଛି ଯେଉଁମାନଙ୍କ ଭିତରେ ପ୍ରଜ୍ଞା ଅଛି, ଜ୍ଞାନ ଅଛି, ବୁଦ୍ଧି ଅଛି ଓ ଶିକ୍ଷକତା କରିବାର ଯଥେଷ୍ଟ ସାମର୍ଥ୍ୟ ଅଛି, ମୁଁ ଭାବୁଛି ସେମାନେ ଯଦି ଶିକ୍ଷକ ଭାବରେ ଆସନ୍ତେ, ସେ ଯୁବପିଢ଼ିଙ୍କି ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଯେ ସେମାନେ ଯଦି ଶିକ୍ଷକ ଭାବରେ ଏ ସମାଜରେ କାର୍ଯ୍ୟ କରନ୍ତେ, ସେବା କରନ୍ତେ, ତାହେଲେ ତାଙ୍କଠାରୁ ପିଲାମାନେ ବହୁତ କିଛି ପାଆନ୍ତେ। ଏବେ ଗୋଟେ ଉତ୍କଟ ଅଭାବ ଦେଖାଯାଇଛି ଅରୁଣ ବାବୁ, ଯେ ଭଲ ଶିକ୍ଷକ ଏବେ ଖୋଜା ପଡ଼ୁଛି। ଆମେ କହୁନାହିଁ କାହାକୁ ଆମେ କୋଉ ନିର୍ଦ୍ଧାରଣରେ ମାପିବା, କିନ୍ତୁ ଆମେ ଯୋଉ ମନେ ପକାଉଥିଲେ ଆମ ଶିକ୍ଷକମାନେ ଯେମିତି ଥିଲେ, ଆଉ ଆଜିକାଲିର ଶିକ୍ଷକମାନେ ସେମିତି ଅଛନ୍ତି କି? ଏ କାହିଁକି ଏସବୁ ଭିତରେ କ'ଣ ସମସ୍ୟା ରହୁଛି ପ୍ରକୃତରେ ବୁଝି ହେଉ ନାହିଁ। ଏବେ ଶିକ୍ଷକ କହୁଛନ୍ତି ଭଲ ଛାତ୍ର ନାହାନ୍ତି, ଛାତ୍ରମାନେ ବି ବେଳେବେଳେ ଅନୁଭବ କରୁଛନ୍ତି ଭଲ ଶିକ୍ଷକ ନାହାନ୍ତି। ତେଣୁ ଏ ଯୋଉ ଛାତ୍ର ଓ ଶିକ୍ଷକ ଭିତରେ ଥିବା ସମ୍ପର୍କଟା ଧୀରେ ଧୀରେ ନଷ୍ଟ ହେଇଯାଉଛି କି ଏମିତି ଲାଗୁଛି, କିନ୍ତୁ ଯୁଗେ ଯୁଗେ ଛାତ୍ର ଗୁରୁ ଶିଷ୍ୟର ସମ୍ପର୍କ ଗୋଟେ ପବିତ୍ର ସମ୍ପର୍କ ଏହା ରହିଛି, ରହିବ। ତେଣୁ ମୁଁ ଭାବୁଛି ଆପଣଙ୍କର ଯୋଉ ପ୍ରଶ୍ନ କଲେ, ମୋତେ ପ୍ରଥମ ପ୍ରଶ୍ନଟି ପଚାରିଲେ ଯେ ଜଣେ ଯୁବପିଢ଼ି ମାନେ ଶିକ୍ଷକତା କରିବା ବା ଅଧ୍ୟାପନା କରିବା ପାଇଁ କାହିଁକି ଆଗଭର ହଉନାହାନ୍ତି, ତା ପଛରେ କାରଣ ହଉଛି ସେମାନେ ଚାହୁଁଛନ୍ତି, ଆଶା ଗୋଟେ ବଡ ରହିଯାଉଛି, ବଡ ବଡ ହବୁ, ଇଞ୍ଜିନିୟର ହବୁ କି ଆଉ କହିବା କଥା ସେ IT ସେକ୍ଟରରେ ଯିବୁ, କର୍ପୋରେଟ ସେକ୍ଟରରେ ବହୁତ ପଇସା ପାଇବୁ, ଏଭଳି ଗୋଟେ ବୋଧେ ଆଶା ରଖୁଥିବା ଯୋଗୁଁ ଅନେକ ମେଧାବୀ ଛାତ୍ର ଏ ଶିକ୍ଷକତାକୁ ପସନ୍ଦ କରୁନାହାନ୍ତି ବା ଆସୁନାହାନ୍ତି, ତାହା ଆମ ଜାତି ପାଇଁ ଗୋଟେ ଦୁର୍ଭାଗ୍ୟର କଥା। ତ ମୋର ଏଇ ସନ୍ଦେଶରେ ମୁଁ ନିଶ୍ଚିତ ଭାବରେ କହିବି, ଯେଉଁମାନେ ବିଜ୍ଞ ପ୍ରାଜ୍ଞ ଭଲ ଛାତ୍ର, ଅନ୍ତତଃ ସେମାନେ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ ଯେ ଶିକ୍ଷକତାକୁ ଆସିବା ଏବଂ ଭଲ ଛାତ୍ର ଗଢିବା, ଭଲ ସମାଜ ଗଢିବା। ସାର୍, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାର୍, ଆପଣ ତ ବହୁତ ସୁନ୍ଦର କବିତା ଲେଖନ୍ତି ସାର୍। ସାର୍, ଆପଣଙ୍କ କବିତାରେ ଆଜ୍ଞା, କେଉଁମାନେ ଉପଜୀବ୍ୟ ସେ ବିଷୟରେ କିଛି ସୂଚନା ଦେବେ? ଶୁଣନ୍ତୁ, ମୁଁ କବିତା ଯେତେବେଳେ ଲେଖିଲି, ମୁଁ ନୂଆ ନୂଆକିରି କବିତା ଲେଖିଲି, ଯୋଉ ବୟସରେ ମୁଁ କବିତା ଲେଖିଲି ତରୁଣ ବୟସରେ, ସେ ସମୟରେ ଗୋଟେ ପ୍ରେମ କବିତା ଲେଖିବା ସ୍ୱାଭାବିକ। ମୋ କବିତା ଅନ୍ୟମାନେ ଶୁଣିଲେ ଭାବୁଥିବେ ଯେ ବୋଧେ ରବି ଶତପଥୀ ନିଶ୍ଚିତ ପ୍ରେମରେ ପଡ଼ିଛନ୍ତି, ମୁଁ ତ ପ୍ରେମରେ ପଡ଼ିଛି ନିଶ୍ଚୟ, ମୁଁ ପ୍ରକୃତିର ପ୍ରେମରେ ପଡ଼ିଛି, ଜହ୍ନର ପ୍ରେମରେ ପଡ଼ିଛି, ଫୁଲର ପ୍ରେମରେ ପଡ଼ିଛି, ମଣିଷମାନଙ୍କ ମୋତେ ବହୁତ ଭଲ ଲାଗନ୍ତି, ମୁଁ ମଣିଷମାନଙ୍କ ପ୍ରେମରେ ପଡ଼େ। ତ ମୁଁ ଯେତେବେଳେ କବିତା ରଚନା ଆରମ୍ଭ କଲି,
ମୁଁ ସେମିତି କିଛି ରୋମାଣ୍ଟିକ କବିତା ଲେଖିଲି ଯେଉଁଠି ଗଛ ଲତା ଫୁଲ ଫଳ ଜହ୍ନ ରାତି ସ୍ୱପ୍ନ ଏମାନେ ମୋର ଭାରି ନିଜର ଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଧୀରେ ଧୀରେ ଏ ସମାଜକୁ ଦେଖିଲି, ଏ ସମାଜରେ ବେଶି ବେଶି ନିଜର ଦୁଃଖ, ପରେ ପରେ ମୋ ଚାରିପାର୍ଶ୍ୱର ଦୁଃଖ, ମୋ ଚାରିପାର୍ଶ୍ୱର ଘଟଣା, ମୋ ଚାରିପାର୍ଶ୍ୱର ଅସହାୟତା, ତାହା ଧୀରେ ଧୀରେ ମୋ କବିତା ଭିତରକୁ ପ୍ରବେଶ କଲା। କାରଣ ମୁଁ ବି ସାଧାରଣ ଜଣେ ମଣିଷ, ତେଣୁ ମୋ ଦୁଃଖ କଷ୍ଟକୁ ତ ମୁଁ ନିହାତି ଭାବରେ ମୋ କବିତାରେ ଲେଖିବି ନିଶ୍ଚୟ, କିନ୍ତୁ ମୋ ଦୁଃଖ କଷ୍ଟକୁ, ମୋ ଅସୁବିଧାକୁ, ମୋ ଅଭାବକୁ, ମୋ ମାନସିକତାକୁ ମୁଁ ଏପରି ଭାବରେ କବିତାରେ ଲେଖିବା ଦରକାର ଯାହା ଅନେକ ପାଠକଙ୍କୁ ଛୁଇଁବ, ଯେ ସେ କହିବେ ରବି ସତପତି ତ ମୋ କଥା କହିଛନ୍ତି, ମୁଁ କ'ଣ, ସିଏ କ'ଣ ତାଙ୍କ କଥା କହିଛନ୍ତି କି, ସେ ତ ମୋ କଥା କହିଛନ୍ତି। ଯେତେବେଳେ ଆମେ ସେଇଠି ପହଞ୍ଚି ପାରିବା ତ ଲାଗିବ ଯେ ଆମେ କିଛି ପ୍ରକୃତରେ କିଛି ଲେଖୁଛେ, କିଛି ଲେଖିପାରୁଛେ। ମୁଁ ଯେମିତି ଗୋଟେ ଆଦ୍ୟ ଯୌବନରେ ଲେଖିଲି ପ୍ରିୟତମାକୁ ନେଇକି ମୁଁ ବହୁତ କବିତା ଲେଖିଛି। ମୁଁ ଲେଖିଲି ପ୍ରିୟତମା ପୋଖରୀ ହିଡ଼ର ଖଜୁରୀ ଗଛ ମୁଁ କେତେ ଦିନ ହେଲା ଏକେଲା ହୋଇଛି ଠିଆ, ଛାତି ତଳ ଦୁଃଖ ବୁଝିପାରା ଯଦି ଲତାଟିଏ ହୋଇ ମାଡ଼ିଯାଅ ଦେହେ କହିବାକୁ ପଦେ ଆହା। ମୁଁ ଲେଖିଲି ପ୍ରିୟତମା ତୁମରି ଆଖିରୁ ତୁମରି ଓଠରୁ ହସ ଟିକେ ନେଇ ପାଲଟି ଗଲି ମୁଁ ତମ ଆଦରର କବି, ତମରି ଆଖିରୁ ଲୁହ ଧାରେ ନେଇ ଲେଖି ଦେଇଗଲି କବିତାର ନାନା ଛବି। ଏମିତି ପ୍ରିୟତମା ସିରିଜରେ ମୁଁ ବହୁତ କିଛି ଲେଖିଲି। ମୁଁ ଲେଖିଲି ପ୍ରିୟତମା ମୁଁ ତ ବାସ୍ନାହୀନ ଗନ୍ଧହୀନ କାଗଜର ଫୁଲ, ତମେ ରଙ୍ଗୀନ ପ୍ରଜାପତି ଜାଣିଶୁଣି କାହିଁକି ବା ମୋ ଦେହ ଚୁମେଇବ, ମୁଁ ତ ଅନ୍ଧାରକୁ ସାଥି କରି ଲିଭୁ ଲିଭୁ ଜଳୁଥିବା ଦୀପଶିଖାଟିଏ, ତମେ ନିରୀହ ପତଙ୍ଗ ସାଜି ମୋ ଦେହରେ କାହିଁ ଝାସ ଦେବ। ତ ଏପରି କବିତା ଯେତେବେଳେ ଆରମ୍ଭ ହେଲା, ଏବେ ଆଉ ସେ କବିତା ଲେଖାଯାଇପାରେ ଠିକ ଅଛି କଥା ନାହିଁ, କାରଣ ପ୍ରେମ ସଦାବେଳେ ହିଁ ପ୍ରେମ। କିନ୍ତୁ ବର୍ତ୍ତମାନ କବିତା କଥା ଯେତେବେଳେ ଆମେ କହୁଛେ, କବିତା ଲେଖିବା ଏତେ ସହଜ କଥା ନୁହେଁ ଅରୁଣ ବାବୁ, ମୋତେ ଯାହା ଲାଗେ। ଦୀର୍ଘ 30 ବର୍ଷର ଅନୁଭୂତି ଭିତରେ ମୁଁ ଅନୁଭବ କରିଛି ଯେ କବିତା ପାଇଁ ଶବ୍ଦ ମିଳେ ନାହିଁ। ତେଣୁକରି ମୁଁ କହିଲି ନଈକୁ ମାଗିଲି ସ୍ଥିର ଛାଇଟିଏ, ଜହ୍ନକୁ ମାଗିଲି ତାତି, କବିତାଟେ ପାଇଁ ଶବ୍ଦ ଖୋଜୁ ଖୋଜୁ ପାହିଗଲା ସାରା ରାତି। ରାତି ପାହିଯାଏ ଅରୁଣ ବାବୁ, ଶବ୍ଦ ମିଳେ ନାହିଁ। ତେଣୁ ଏବେର କବିତା ଆଉ ଆଦ୍ୟ ଯୌବନର କବିତା ଭିତରେ ବହୁତ ଫରକ। ମୁଁ ଏବେ କହୁଛି ଅନ୍ଧାର ମୋର ପ୍ରିୟ ପରିଜନ, ଅନ୍ଧାର ମୋର ସାଥୀ, ଅନ୍ଧାର ମୋର ଭିତରେ ବାହାରେ ତା ସାଥେ ମୋହର ପ୍ରୀତି। ଯେଉଁ ରାସ୍ତାରେ ଚାଲି ମୁଁ ଆସିଲି ଥିଲା ତାହା ଅନ୍ଧକାର, ଅନ୍ଧାର ସାଥେ ସାଲିସ କରିଛି ସାରା ଜୀବନଟା ମୋର, କିଏ ବା କାହିଁକି ମୋ ଅନ୍ଧାର ଦେଖି ଜାଳିବ ଦୀପାଳିଟିଏ, ଆଲୁଅରେ ମୁଁ ବାଟ ହୁଡ଼ି ଯାଏ ଅନ୍ଧାର ଭିତରେ ଜିଏଁ। ଇଏ ହେଉଛି ଜୀବନ, ଏ ଦୁଃଖର ଜୀବନ ଗୋଟେ ଅନ୍ଧାରର ଜୀବନ, ଏ ଦୁଃଖରେ ବଞ୍ଚିବା ହିଁ ଅନେକ ମଣିଷର ଭାଗ୍ୟ, ଯେମିତି କବିର ଭାଗ୍ୟ। ସାର୍ ବର୍ତ୍ତମାନ ସମାଜରେ ଆମର ଡିଜିଟାଲ ମାଧ୍ୟମରେ ଅନେକ ଗୁଡ଼ିଏ କବିତା ଆମେ ଦେଖିବାକୁ ପାଉ ଯାହାକୁ ଆଜ୍ଞା ଖାଲି ଧାଡ଼ି ଧାଡ଼ି ସେମାନେ ଲେଖି ଦିଅନ୍ତି, ଭାବ କିଛି ନଥାଏ। ଏଭଳି ସ୍ଥିତି ଉପୁଜିବାର କାରଣ କ'ଣ, ଆଉ ଆମେ ତାକୁ କେମିତି ସମାଧାନ କରିବା ସାର୍, ସେ ବିଷୟରେ ମତ ରଖନ୍ତୁ। ଦେଖନ୍ତୁ ଅରୁଣ ବାବୁ, ଆପଣ ଗୋଟେ ବଡ କଷ୍ଟ ପ୍ରଶ୍ନ ମୋତେ ପ୍ରକୃତରେ କହିଲେ। ଏବେ ଆମେ ସୋସିଆଲ ମିଡିଆରେ ଏତେ କବିତା ଆସୁଛି, ତାକୁ ଆମେ ଗୋଟେ ଦିଗରୁ କହିଲେ ଠିକ ଅଛି, ଆମେ ତାକୁ ସ୍ୱାଗତ କରୁଛେ, ଇଏ ଏକ ଶୁଭ ସଂକେତ। କିନ୍ତୁ ତାପର କଥାଟି ଯେଉଁ ଆପଣ କହିଲେ ଯେ ଖାଲି ଧାଡ଼ି ଧାଡ଼ି କରି ଲେଖି ଦଉଛନ୍ତି ଯାହା କବିତା ଭଳି ଲାଗୁନାହିଁ, କବିତା ମୁଁ କହୁଥିଲି ଆପଣଙ୍କୁ ଟିକେ ପୂର୍ବରୁ ଏତେ ସହଜ କଥା ନୁହେଁ। ଖାଲି ପଦକୁ ପଦ ପଡ଼ିଲେ ଯଦି କବିତା ହୁଅନ୍ତା ତାହେଲେ ଏମିତି ଆମେ ଲେଖନ୍ତେ, ଆହା କି ସୁନ୍ଦର ଜହ୍ନରାତି ଉଡ଼ିଗଲେ ପଲ ପଲ ହାତୀ, ତାକୁ ଆମେ କବିତା କହିବା କି? ତେଣୁ କବିତା ପାଇଁ ଯଦି ଛନ୍ଦ ଖାଲି ପଦକୁ ପଦ ଯୋଡ଼ିଦେବା ବା ଆପଣ କହିଲା ଭଳି କିଛି ବାକ୍ୟକୁ ଭାଙ୍ଗି ଦେଇକି ତଳ ତଳକୁ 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 ଲେଖିଦେବା ତାହା କବିତା ପଦବାଚ୍ୟ ହେବ ନାହିଁ। ତେଣୁ ବଡ଼ କଥା ହେଲା ସୋସିଆଲ ମିଡିଆ ଏବେ ଏତେ ବ୍ୟାପକ ତାର ପରିସର କରିଛି ବର୍ତ୍ତମାନ ଯେ ଆମେ ତ କାହାକୁ ଆଉ ଆକଟ କରିପାରିବା ନାହିଁ, ତମେ ପୋଷ୍ଟିଂ କର ନାହିଁ ବୋଲି। କିନ୍ତୁ ସଦାବେଳେ ଲକ୍ଷ୍ୟ କରିବେ, ଆମେ ସବୁଥିରେ ଗୋଟେ ଲାଇକ୍ ମାରିଦେଉଛେ, ସବୁ କଥାରେ ଗୋଟେ ବଢ଼ିଆ ହେଇଛି କହିଦେଉଛେ, ବହୁତ ସୁନ୍ଦର କହିଦେଉଛେ। ସେଇଥିରୁ ଟିକେ ଆମେ ଯଦି ଓହରିଯିବା, ଆମ ଭିତରେ ଯଦି ପ୍ରକୃତରେ କିଛି ସୃଜନଶୀଳତା ଅଛି, ତାଙ୍କୁ ଆମେ ଦିଗ୍ଦର୍ଶନ ଦେବା, ବାବୁ ଏମିତି ଲେଖିଲ, ଏଇଟା ଏମିତି ଲେଖିଥିଲେ ଭଲ ହେଇଥାନ୍ତା, ବା ଏଗୁଡ଼ାକ ଯୋଉ ଏଇ ଯୋଉ କବିତା ନାଁରେ ଆପଣ ଯାହା ପୋଷ୍ଟିଂ କରିଛନ୍ତି, ଆପଣ ଆଉ କିଛି କବିତା ପଢ଼ିକିରି ଲେଖନ୍ତୁ, ଲାଗୁଛି ଆପଣଙ୍କର ଏଇ କବିତା ବିଶେଷ ପାଠକଙ୍କର ମନକୁ ଛୁଇଁବ ନାହିଁ। ମୁଁ ଭାବୁଛି ଏମିତି କିଛି ଦିଗ ମାଧ୍ୟମରେ, ଏମିତି କିଛି ବାଟ ମାଧ୍ୟମରେ, ବା ଏମିତି କିଛି ମନ୍ତବ୍ୟ ମାଧ୍ୟମରେ, ଏମିତି କିଛି ଅନୁରୋଧ ମାଧ୍ୟମରେ ଆମେ ଗୋଟେ ପରିବର୍ତ୍ତନ ବ୍ୟାପକ ଆଣିପାରିବା। କିନ୍ତୁ କବିତା ନାଁରେ ଯାହା ମାନ ତାହା ଗୋଟେ ସୋସିଆଲ ମିଡିଆରେ ପୋଷ୍ଟିଂ କରିଦେବା, ତାକୁ ମୁଁ ଭାବୁଛି ଏଇଟା କେତେ ଦୂର ଯୁକ୍ତିଯୁକ୍ତ। ମୁଁ ଯେମିତି କହିଲି ଯେ ପ୍ରକୃତର କବି ସେ କବିତା ଲେଖିବା ପାଇଁ କେତେ କଷ୍ଟ କରେ, ଦିନ ଦିନ ଧରି ମାସ ମାସ ଧରି କବିତାଟେ
ଲେଖି ହୁଏନି ଅରୁଣ ଭାଇ, ଆପଣ ବିଶ୍ୱାସ କରନ୍ତୁ। ସାର୍ କୋରାପୁଟର ମାଟି ସୃଜନଶୀଳତାର ମାଟି ସାର୍, ଆମର ବହୁତ ଓଡ଼ିଆ ସାହିତ୍ୟ ଏଠି ଗଢ଼ି ଉଠିଛି। ଆଉ ସାର୍ ଆମର ଯେଉଁ ସାହିତ୍ୟର ବିଭିନ୍ନ ବିଭବ ରହିଛି, କବି କବିତା ଗଳ୍ପ ଉପନ୍ୟାସ ପ୍ରବନ୍ଧ, ଏଗୁଡ଼ାକ ସବୁ ଯେଉଁ ସାହିତ୍ୟର ପରିଚୟ ଦିଏ ଜଣେ ମଣିଷକୁ। ଜଣେ ସଫଳ ସାହିତ୍ୟିକ ହେବା ପାଇଁ କୋଉ ସବୁ ପରିଶ୍ରମ କରିବା ଦରକାର, ସେଇ ସାହିତ୍ୟିକ ମାନଙ୍କୁ ନୂତନ ତରୁଣ ମାନଙ୍କୁ ସନ୍ଦେଶ ଦେବେ ସାର୍। ବଢ଼ିଆ କଥାଟେ ଆପଣ ଅନେକ ପ୍ରଶ୍ନ ତା ଭିତରେ ରଖିଲେ। ପ୍ରଥମ ହେଉଛି ପ୍ରକୃତରେ ଏ କୋରାପୁଟ ମାଟି ଗୋଟେ ସୃଜନଶୀଳତାର ମାଟି। ଏ ମାଟି ମୋତେ ପ୍ରକୃତରେ ବେଶୀ କବି କରିଛି, ମୁଁ ଆଜି ଅସ୍ୱୀକାର କରିବାର ନାହିଁ ଅରୁଣ ବାବୁ। ମୁଁ କୋରାପୁଟରୁ ଆସିବା ପରେ କୋରାପୁଟର ପ୍ରକୃତି, କୋରାପୁଟର ଜନଜୀବନ, କୋରାପୁଟର ଚିତ୍ର ଚରିତ୍ର ମୋତେ ବେଶୀ ପ୍ରଭାବିତ କରିଛନ୍ତି। ଏ ଯାଏଁ ଯେଉଁମାନଙ୍କ ପାଖରୁ ମୁଁ ମୁକୁଳି ପାରିଲି ନାହିଁ ବୋଲି ମୁଁ କବିତା ଲେଖି ଚାଲିଛି। ଦ୍ୱିତୀୟ କଥାଟି ହେଲା, କୋରାପୁଟକୁ ନେଇ ବହୁତ ପ୍ରତିଷ୍ଠା ଲାଭ କରିଥିବା ସାହିତ୍ୟିକ ମାନେ ଅଛନ୍ତି। ଆମେ ବିକ୍ରମଦେବ ବର୍ମାଙ୍କ ଠାରୁ ଆରମ୍ଭ କରି ଆମେ ଗୋପୀନାଥ ମହାନ୍ତିଙ୍କ ପର୍ଯ୍ୟନ୍ତ କହିପାରିବା। ଗୋପୀନାଥ ମହାନ୍ତି ଯେଉଁ କାଳଜୟୀ ଲେଖା ସବୁ ଲେଖିଗଲେ ଏ କୋରାପୁଟ ମାଟିକି ନେଇକି ଲେଖିଲେ। ଆଜି ମାଟି ମଟାଳ କଥା କୁହାଯାଉ, ଅମୃତର ସନ୍ତାନ କଥା କୁହାଯାଉ, ପରଜାର କଥା କୁହାଯାଉ, ଆଜି ଯଦି ଆପଣ ଚିନ୍ତା କରିବେ ଭାବି ହେବନି ଗୋପୀନାଥ ମହାନ୍ତି କୋଉଠି ପହଞ୍ଚିଛନ୍ତି। ଆଉ ଲାଗୁନାହିଁ ଏମିତି ଗୋଟେ ପୁଅ ଓଡ଼ିଆରେ ଜନ୍ମ ନେବ, ଓଡ଼ିଶାରେ ଜନ୍ମ ନେବ, ଯିଏ ଆଦିବାସୀମାନଙ୍କର ଜନଜୀବନର ଚିତ୍ରକୁ ଏତେ ନିଖୁଣ ଭାବରେ, ଏତେ ବ୍ୟାପକ ଭାବରେ ତାର ସାହିତ୍ୟରେ ପ୍ରତିପାଦନ କରିପାରିବ। ମୁଁ ଉପନ୍ୟାସ କଥା କହୁଛି ଏଠି, ପରଜା କଥା ବା ମୁଁ କହିଲି ଗୋପୀନାଥ ମହାନ୍ତିଙ୍କର କଥା। ତେଣୁ କୋରାପୁଟରେ, ପୁରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏତେ ସାହିତ୍ୟିକ ଅଛନ୍ତି, ଏତେ ସାହିତ୍ୟ ସୁନ୍ଦର ଆଲୋଚନା ହୁଏ ତାହା ଅନ୍ୟମାନେ ପ୍ରକୃତରେ ଭାବି ପାରୁନଥିବେ। ଅନେକ ସାହିତ୍ୟିକ କବି ଅଛନ୍ତି, ମୁଁ ନାଁ ତ ନେଲେ ଅନେକ ହବ, ଅନେକ କବି ଅଛନ୍ତି, ଅନେକ ଗାଳ୍ପିକ ଅଛନ୍ତି, ଅନେକ ଔପନ୍ୟାସିକ ଅଛନ୍ତି। ଆମର ଏଠି ଗୀତକୁଡ଼ିଆଣୀ ମାନେ ଆପଣ ଲକ୍ଷ୍ୟ କରିଥିବେ, ଗୀତ ଗୀତମରା ଏଠି ହୁଏ, ଗୀତକୁଡ଼ିଆଣୀ ମାନେ ଅଛନ୍ତି, ସେମାନଙ୍କ ସାହିତ୍ୟ ସମ୍ପର୍କରେ ଭାବିଲେ ତ ଆଶ୍ଚର୍ଯ୍ୟ ହେବାକୁ ହୁଏ। ଆଉ କୋରାପୁଟ ମାଟି ପ୍ରକୃତରେ ସୃଜନଶୀଳତାର ମାଟି, ଏ ମାଟିକୁ ଅକବି କି କବି କରି ହଉଛି। ଆପଣଙ୍କ ପ୍ରଶ୍ନ ଏକ ସାର୍ଥକ ପ୍ରଶ୍ନ, କିନ୍ତୁ ଅନେକ ସ୍ରଷ୍ଟା ଏଠି ସୃଷ୍ଟି କରିଯାଇଛନ୍ତି। ଆମେ ଆହୁରି ଆଶା କରିବା ଏଇ ମାଟିରେ ଆହୁରି ତରୁଣମାନେ ଆସନ୍ତୁ, ଲେଖକମାନେ ଆସନ୍ତୁ, ଲେଖନୀ ଧରନ୍ତୁ। ପର୍ଯ୍ୟାପ୍ତ ଦୃଶ୍ୟ, ପର୍ଯ୍ୟାପ୍ତ ଚିତ୍ର ଚରିତ୍ର ଏ ଜିଲ୍ଲାରେ ପ୍ରତି ମୁହୂର୍ତ୍ତରେ ଆତଜାତ ହେଉଛନ୍ତି। ସେମାନଙ୍କୁ ଆଧାର କରି, ସେମାନଙ୍କୁ ନେଇ, ସେମାନଙ୍କୁ ଦେଖି, ସେମାନଙ୍କ ମନୋଭାବକୁ ବୁଝି ସାହିତ୍ୟ ସୃଷ୍ଟି କରିବା ବିଶେଷ କିଛି ଅସୁବିଧା ହେବ ନାହିଁ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଆପଣ ଶେଷ ପ୍ରଶ୍ନଟି କ'ଣ ପଚାରିଲେ ଅରୁଣ ବାବୁ, ଶେଷ କଥାଟି କ'ଣ କହିଲେ? ଓଡ଼ିଆ ସାହିତ୍ୟର ଯେଉଁ ବିଭିନ୍ନ ବିଭବ ଅଛି, ସେଇ ସାହିତ୍ୟିକ ସାହିତ୍ୟ ସୃଷ୍ଟି ପାଇଁ ଆପଣ କି ସନ୍ଦେଶ ଦେବେ ସାର୍, କେମିତି ଜଣେ ଜଣେ ଭଲ ସାହିତ୍ୟିକ ହୋଇପାରିବେ? ହଁ, ପ୍ରଥମ କଥା ହେଲା ସାହିତ୍ୟ କରିବା ପାଇଁ ମୁଁ ଗୋଟିଏ କଥା ବିଚାର କରି ଆସିଛି ଅରୁଣ ବାବୁ। ମୁଁ 30 ବର୍ଷର ଉର୍ଦ୍ଧ୍ୱ ସମୟ ଧରି ଲେଖି ଆସୁଥିଲେ ବି ଆପଣ ଅବିଶ୍ୱାସ କରିପାରନ୍ତି, ମୁଁ ଅନେକ ପଢ଼ିଛି। ମୁଁ ଯଦି ପଢି ନଥାନ୍ତି, ମୁଁ ସାହିତ୍ୟରେ ଏଇ ସ୍ଥିତି ପର୍ଯ୍ୟନ୍ତ, କବିତାରେ ଏଇ ସ୍ଥିତି ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରି ନଥାନ୍ତି, ମୁଁ ଯେଉଁ ପର୍ଯ୍ୟନ୍ତ ପହଞ୍ଚିଛି ମୋ ସ୍ତରରେ। ତେଣୁ ଗୋଟେ ବଡ ଅନୁରୋଧ ରହିବ ମୋର, ଯେଉଁମାନେ ଲେଖୁଛନ୍ତି ଏବଂ ଲେଖିବାକୁ ପ୍ରୟାସ କରୁଛନ୍ତି, ସେମାନେ ପର୍ଯ୍ୟାପ୍ତ ଭାବରେ ପଢ଼ନ୍ତୁ। ଓଡ଼ିଆ ସାହିତ୍ୟ ଏତେ ବ୍ୟାପକତା ରହିଛି, ଆପଣ ଯେଉଁ ଦିଗରେ ଲେଖନୀ ଚାଳନ କରିବା ପାଇଁ ଚାହୁଁଛନ୍ତି, ଆମ ଲେଖକମାନେ ସେମାने ଆନ୍ତରିକତାର ସହ ସେ ପାଠକୁ, ଏ ସେସବୁ ପୁସ୍ତକକୁ ଅଧ୍ୟୟନ କରନ୍ତୁ। ବହୁତ ବହି ଆମ ପାଖରେ ବର୍ତ୍ତମାନ ଆଭେଲେବୁଲ, ବହୁତ ବହି ମଧ୍ୟ ଆମର ଦେଖିବେ ବର୍ତ୍ତମାନ ଇଣ୍ଟରନେଟରେ ମଧ୍ୟ ଆଭେଲେବୁଲ। ତେଣୁ ମୁଁ ଭାବୁଛି ଯେତେ ପଢ଼ିବା, ବୋଧେ ବେଶୀ ପଢ଼ିଲେ ଆମକୁ ଲେଖିବା ପାଇଁ ଗୋଟେ ଅଧିକ ପ୍ରେରଣା ଉତ୍ସ ତେଣୁ ଜଣେ ପଢ଼ିବା ପୂର୍ବରୁ ନିଶ୍ଚିତ ଭାବରେ, ଲେଖିବା ପୂର୍ବରୁ ନିଶ୍ଚିତ ଭାବରେ, ମୁଁ ଟିକେ ଡିଷ୍ଟର୍ବାନ୍ସ ହେଉଛି ଫୋନ୍ କଲ୍ ଆସିକିରି, ତେଣୁ ମୁଁ ଟିକେ ଡିଷ୍ଟର୍ବ ହେଉଛି ଅରୁଣ ବାବୁ। ତ ମୁଁ ଟିକେ ଭାବେ ଯେ ଯେଉଁମାନେ ଲେଖିବା ପାଇଁ ଲେଖୁଛନ୍ତି ସେମାନେ ପଢ଼ନ୍ତୁ ଯଥେଷ୍ଟ ଭାବରେ, ବା ଅନେକ ଲେଖକ ବି ପଢ଼ୁଛନ୍ତି, ଆମେ ଏକଥା କୁ ମୁଁ କହିପାରିବି ନାହିଁ, ମୋର ସଶ୍ୱାସ ନାହିଁ। ବହୁତ ଲେଖକ ଅଛନ୍ତି, ବହୁତ କବି ଅଛନ୍ତି, ସେମାନେ ବହୁତ ପଢ଼ୁଛନ୍ତି, ପ୍ରଚୁର ପଢ଼ୁଛନ୍ତି, କିନ୍ତୁ ଯେଉଁମାନେ ନୂଆ କରି ଆସିବେ ଭାବୁଛନ୍ତି ସାହିତ୍ୟକୁ, ଆମେ ତ ସ୍ୱାଗତ କରୁଛୁ ସେମାନଙ୍କୁ। ଆମେ ତ ଭାବୁଛୁ ନୂଆ ପିଢ଼ିର ପିଲାମାନେ ଆସନ୍ତୁ ସାହିତ୍ୟକୁ, କିନ୍ତୁ ସେମାନଙ୍କୁ ବିସ୍ତୃତ ଭାବେ, ବ୍ୟାପକ ଭାବରେ
अध्ययन करिया पड़ ओडिया साहित्य को पढ़ा पड़ा। सर परवर्ती प्रश्न को जीवा सर सर आमर हाँ आपण जो आसो कहिले आज जीवन रे आपण कविता लेखंती बा प्रेम रे प्रायत तरुण माने कविता लेखंती किंतु वर्तमान सामाजिक आज्ञा स्थिति कांसर एमती हे जी आमर सिनेमार से आज्ञा प्रदर्शित शैली हो कि कौन हो से पिला माने आमर प्रेम व्यापार पड़ी आत्महत्या करछंती आउ सेमानन को पाई संदेश देबे सर आमे साहित्य माध्यम रे तांको फेरे आनी परबा कि देखंतु गोटे एमिति प्रश्न आपण पचारिले मते ना से मोर वृत्ति रे जाउची ना मोर कृति रे जाउची। तथापि आपण जेहेतु साहित्य को संपर्कित करी कहिसंती जे आमे विभिन्न प्रकार पिला मानक पाखरे एबे जो मोबाइल फोन जो सेई फोन टी बर्तन पिला मानक बहुत जो आमको दिगहरा करूची पथभ्रष्ट करूची आमे जो मार्गदर्शन देवा को जाउची पिला मानक पिला माने सेथे द्वारा बेसी प्रभावित होचंती सुनु नाहंती। तो प्रेम रे पड़ा गोटे स्वाभाविक मनीष गोटे निर्दिष्ट बयस जौवन प्रेम रे पड़ किसी खराब कथा नुह प्रेम को आम के खराब कथा उद्देश्य चिंता करने कथा नुहे। आप पढ़े अरुण बाबू से लिखिंट नीलकंठ दास जे जौवन प्रभाव और प्रतिष्ठा तेणु जौवन प्रभाव और प्रतिष्ठा जौवन समय ये उद्दीपनार समय ये किसी करदेवार समय अन्य समय मनुष्य करें से समय गोटे प्रकृष्ट समय कितना आम दिग्भ्रस्त करदे नष्ट करदे अब आम जो देखुचे विभिन्न प्रकार जो सिनेमा विभिन्न प्रकार सीरीयल बेले बेले आम मन को आम ये तरुण मान मन को भाराक्रांत करुच्ची व्यतिव्यस्त कर पकाच तेनाली मोर गोटे कहार उद्देश्य हो आप जो कहला आत्महत्या कथ से पर्यटन कहीं जाऊँ आत्महत्या को तो सदा बेले निंदा कराई जे आत्महत्या करने महापाप बोली कहुई तेणु जो तरुण मैने गोटे कथा मुझरी कहीपरि जे आम जब प्रकृत सत्साहित्य पढ़ते बा आमको गढ़ी पारा भाई साहित्य आम पढ़ते बा शुणते एवं मो पाखे गोटे छात्र मु तो विश्वास करोपे मोर गोटे छात्र के आत्महत्या करने को जीवन मुझे पाठ पढ़ाई शास्त्र एमती गढ़ी मुझे ये तार जीवन मूल्यबोध बुझेगी से पिला शहे थर मो कथ भाव हजार थर मो कथ भाव जी मुझे व्यक्तिगत भाव में कहि तेणु आप कहते पिला विभिन्न प्रकार चलचित्र हो सीरीयल हो विभिन्न प्रकार मोबाइल फोन र चित्र दृश्य हो ये सब देख बा प्रेम सस्ता प्रेम कर आत्महत्या करवा यहाँ गोटे निहाती भाव में गोटे मनुष्य दुर्बल दिग जो मैंने मानसिक स्तर में बहुत दुर्बल मुझे भावी से मैंने एपरी एक पदक्षेप नौते नचे प्रकृत में जन सुसाहित्य जदि प्रकृत उत्तम साहित्य अध्ययन कर उत्तम संग पाइब उत्तम शिक्षा ग्रहण कर सी के प्रेम करपे असुविधा किसी ना कि आत्महत्या भाई एक महापाप आड़ गोटे खराब दिग आड़ से जीवनी बोली मोर विशेष भाव विश्वास आ मु भावुची जदि जो मैंने शिक्षक से मैंने मत पिला मानको श्रेणीगृह पाठ पढ़ाया साथ जीवन बोध नैतिकता ये सब कथा जदि उपस्थापन ठीक भाव में करते पिला मानको पे बेसी प्रभावशाली हुआ ये विश्वास मध्ये मोर अच्छे। अरुण बाबू सर वर्तमान आम समाज को समस्या टी आपको गभीर भाव आंदोलित करुच्ची और तहार आम समाधान केमती करवा से विषय निजर मत रखिए सर। देखंतु जीवन समाज समस्या एत व्यापक जे जहाँ को आपण कहला भले गोटे संक्षिप्त आलोचन द्विपद कथार कहवा मु संभव भाविपारूना तथापि आप जब कहते आम एमती समाज में गति करूचे विभिन्न दिगर आम असुविधा मुझे जन शिक्षक भाव में कहि जो शिक्षार संस्कार आसवा कथा शिक्षा जी पर आसवा कथा शिक्षा जी आम स्वाधीनतार 75 वर्ष अतिक्रम कर आम भारतीय शिक्षा व्यवस्था जमी हवा कथा एबे भी सेपरी हो पारि ना एबे भी आमे आम शिक्षा को लेकिन गोटे परीक्षा निरीक्षा करूचे आम शेष कथार पहुँची पारि ना तेणु मुझे भावुँ बड़ कथा हूँ शिक्षा शिक्षार आम देश को सजाड़ी पार मूलतः जदि शिक्षा को आम ठीक भाव गोटे संस्कार आनी पार तो गोटे सुव्यवस्था करुँ समाज में विराट व्यापक परिवर्तन हो पार कारण सबको गढ़िया पचर शिक्षार आवश्यकता अच्छे आज जी जो ठिया ता पक्षर भित्तिमि हूँ शिक्षा तेणु मुनेक तो मुझे कहली समस्या अनेक समस्या अच्छी आपड़ कहे गाँ गहलीर जल समस्या ठू आरंभ कर विद्युत समस्या पर्यटन तो साधारण समस्या ठू आरंभ कर जीवन सारा समस्या कितु जदि व्यापक भाव में कथा आप पचार मत चाहूँगी जदि मुझे चाहूँगी भी व्यापक भाव जो शिक्षक भाव में कह भावुँ शिक्षार गोटे विराट पर आसवा दरकार
ଏବେ ଯେମିତି ଧୀରେ ଧୀରେ ଶିକ୍ଷାରେ ଆମେ କହୁଛେ ଯେ ଏକ ପ୍ରକାର ଶିକ୍ଷା ହେବ, ସମସ୍ତେ ସମାନ ପ୍ରକାର ଶିକ୍ଷା ପଢ଼େ, ଶିକ୍ଷା ପାଇପାରିବେ, ଏବେ ବିଭିନ୍ନ ଆଞ୍ଚଳିକ ଶିକ୍ଷା, ପୁଣି ଇଂରାଜୀ ଭାଷାର ଶିକ୍ଷା, ପୁଣି ଆମେ କହୁଛେ ଗୋଟେ CBSE, ଗୋଟେ ICSE, ଗୋଟେ CHSE, କାହା ବୋର୍ଡ ସାଥିରେ କାହାର ଗୋଟେ ସମ୍ପର୍କ ନାହିଁ। ଏସବୁ ଯେଉଁ ଭିନ୍ନତା ଆମ ପିଲାମାନଙ୍କୁ ଯେଉଁ ଗୋଟେ ପ୍ରତିଯୋଗିତାମୂଳକ ପରୀକ୍ଷା ବେଳକୁ ବଡ଼ ବଡ଼ ଅସୁବିଧାର ସମ୍ମୁଖୀନ କରୁଛି ବୋଲି ମୁଁ ଭାବୁଛି। ତେଣୁ ସମସ୍ୟା ଅନେକ, ଆଉ ତାର ତାପରେ ଯେଉଁ କହିଲା ତାର ସମାଧାନ କ'ଣ, ସମାଧାନ ପାଇଁ ବୁଦ୍ଧିଜୀବୀ ମାନେ ଅଛନ୍ତି। ଦେଖନ୍ତୁ ଜଣେ ଆମେ ବେଳେ ବେଳେ ଭାବୁଛେ ଗୋଟେ କବିଟେ କ'ଣ କରିପାରିବ, ଗୋଟେ ସାହିତ୍ୟିକଟେ କ'ଣ କରିପାରିବ, ଗୋଟେ ବିଷୟବସ୍ତୁକୁ ନେଇକି ସେ ଲେଖି ଦେଇପାରିବ, ସେ ତ ସମସ୍ୟାର ସମାଧାନ କରିପାରିବନି ନା, ସେ ତ ସାମାଜିକ କର୍ମୀ ନୁହଁ ନା, ସୋସିଆଲ ଆକ୍ଟିଭିଷ୍ଟ ନୁହଁ ନା, ସିଏ ଯେ ସବୁ କିଛି କରିପକେଇବ। ତେଣୁ ସବୁ ସ୍ତରର ଲୋକ ଅଛନ୍ତି, ସବୁ ସ୍ତରର ଲୋକମାନେ ଯଦି ଚାହିଁବେ ସବୁ ସମସ୍ୟାର ସମାଧାନ ବି ହେଇପାରିବ। କିନ୍ତୁ ଏଇଟା ଗୋଟେ ଦୀର୍ଘ, ମାନେ ଆମେ କ'ଣ କହିବା, ଦୀର୍ଘ ସମୟ ଧରି ଏଥିପାଇଁ ଗୋଟେ ପ୍ରସ୍ତୁତ ଦରକାର। ସାଙ୍ଗେ ସାଙ୍ଗେ ଚାହିଁଲେ, 2-4 ଦିନ ଚାହିଁଲେ, 2-4 ମାସରେ ଚାହିଁଲେ ଗୋଟେ ବିରାଟ ପରିବର୍ତ୍ତନ, ସମସ୍ୟାର ସମାଧାନ ହେଇଯିବ, ଏମିତି ବିଶ୍ୱାସ ମୁଁ ରଖିପାରେ ନା। ଆପଣ ବ୍ୟାପକ ପ୍ରଶ୍ନଟେ ପଚାରିଛନ୍ତି, ମୁଁ ପୂର୍ବରୁ କହିଲି, ମୁଁ ଗୋଟିଏ ଦିଗକୁ ଯାଇକିରି 2 ଧାଡ଼ି ଆପଣଙ୍କୁ ଜଣାଇବି। ସାର୍, ସାହିତ୍ୟକୁ ପେଟ ବାଟଣା କ୍ଷେତ୍ରରେ ଆମେ ବ୍ୟବହାର କରିପାରିବା କି, ବା ସାହିତ୍ୟକୁ ନେଇ କ୍ୟାରିୟର ଯେଉଁମାନେ କରିବାକୁ ଚାହୁଁଛନ୍ତି ତା ପାଇଁ କ'ଣ ସବୁ ସୁଯୋଗ ରହିଛି, ସେ ବିଷୟରେ ନିଜର ମତ ରଖନ୍ତୁ ସାର୍। ଦେଖନ୍ତୁ, ଗୋଟେ ଦୁଃଖ ଓ ଦୁର୍ଭାଗ୍ୟର କଥା ବୋଲି ଆମେ କହିଲେ ହେବ, ମୁଁ ଆମ ରାଜ୍ୟର କଥା କହୁନାହିଁ। ଦେଖିବେ ବିଭିନ୍ନ ରାଜ୍ୟମାନଙ୍କରେ ସାହିତ୍ୟର ପ୍ରଭାବ ଓ ପ୍ରତିଷ୍ଠା ଯେତିକି, ଆମ ରାଜ୍ୟରେ ସେପରି ଥିଲା ଭଳି ମୋର ମନେ ହେଉନାହିଁ, ବା ଆମ ଦେଶରେ ମଧ୍ୟ ସେମିତି ବ୍ୟାପକତା ଥିଲା ଭଳି ମନେ ହେଉନି। ଆମେ ଶୁଣିଛୁ, ଯଦିଓ ଦେଖିନାହୁଁ, ଭାଷା ଉତ୍ସବ ହୁଏ, ସାହିତ୍ୟ ଉତ୍ସବ ହୁଏ ରାଜ୍ୟମାନଙ୍କରେ, ଦେଶମାନଙ୍କରେ, ସପ୍ତାହ ସପ୍ତାହ ଧରି ଅନୁଷ୍ଠାନ ସବୁ ବନ୍ଦ ରୁହେ, ସାହିତ୍ୟ ଉତ୍ସବରେ ଲୋକ ମାତନ୍ତି, ଏମିତି ଉତ୍ସବଟେ ତ ଆମେ ଏପର୍ଯ୍ୟନ୍ତ ଦେଖିପାରିଲେନି। ତେଣୁ ଆମେ ଯେଉଁ କହୁଛେ ଯେ ଭାଷା ସାହିତ୍ୟର ବିକାଶ ଓ ଉନ୍ନତି ପାଇଁ ଆମେମାନେ ହିଁ ପ୍ରକୃତରେ ଦାୟୀ, ଆମେ ଓଡ଼ିଆମାନେ ଇଂରାଜୀ କହିଲେ ଖୁସି ହେଉଛୁ, ଆମ ପିଲା ଯେତେବେଳେ ଗୋଟେ ରାଇମ୍ସ ଗାଉଛି ଇଂରାଜୀରେ ଆମେ ଖୁସି ହେଉଛୁ, ଆମ ପିଲା ଯେଉଁଦିନ ଗାଉଛି ଗୋଟେ ପ୍ରାର୍ଥନା ଗାଉଛି ଆହେ ଦୟାମୟ ବିଶ୍ୱ ବିହାରୀ, ଆମେ ଖୁସି ହେଇପାରୁନାହୁଁ। ଇଏ ହେଉଛି ଆମର ନ୍ୟୁନମାନତା, ହୀନମାନ୍ୟତା ଓ ନ୍ୟୁନମାନ୍ୟତା। ଆମେ ନିଜକୁ ଏତେ ଛୋଟ କରି ରଖିଛୁ କାହିଁକି ମୁଁ ବୁଝିପାରୁନାହିଁ। ଆମେ କଥାରେ କହୁଛୁ ଯେ ମା ଆଉ ମାତୃଭାଷା ସମ୍ମାନ ସମାନ, କିନ୍ତୁ ସେତିକି ଆମେ କ'ଣ କରିପାରିଛୁ, ଆମ ଭାଷା ପ୍ରୀତି ଆମର କେତେ ଅଛି? ଆମେ ପରା ନିମନ୍ତ୍ରଣ ପତ୍ରଟା ଲେଖିଲେ ଇଂରାଜୀରେ ଲେଖୁଛୁ, ଆମେ ପରା ଆମ ଘରର ନାମ ଫଳକଟା ଇଂରାଜୀରେ ଲେଖୁଛୁ। ମୋର କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ବିଦେଶୀମାନେ ଆସିବେ ଆମ ଘର ଦେଖିକିରି ଯିବେ, ଆମ ନାଁ ଦେଖିକିରି ଆମକୁ ଚିହ୍ନିବେ? ଆମ ନିମନ୍ତ୍ରଣ ପତ୍ରଟା କ'ଣ ବିଦେଶକୁ ଯିବ ଯେ ନିହାତି ଭାବରେ ଇଂରାଜୀରେ ଲେଖିବା ଦରକାର? ତେଣୁ ବଡ଼ କଥା ହେଲା ଯେ ଗୋଟେ ଭାଷା ପ୍ରୀତି, ଯଦି ସାହିତ୍ୟ କଥା ପରେ ଆସୁଛି, ପ୍ରଥମେ ଭାଷା ପ୍ରୀତି, ନିଜ ଭାଷାକୁ ଯେ ଯିଏ ଭଲ ପାଇପାରି ନାହିଁ ତାକୁ ଆମେ କ'ଣ ବୋଲି ବିଚାର କରିବା? ସେଇଥିପାଇଁ ତ ଗଙ୍ଗାଧର ମେହେର କହିଲେ, ଆମେ ଆପଣ ଜାଣିଛନ୍ତି, କହିଲେ ମାତୃଭୂମି ମାତୃଭାଷାରେ ମମତା, ଯା ହୃଦୟ ଜନମି ନାହିଁ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ। ତେଣୁ ମାକୁ, ମାଟିକୁ, ମାତୃଭାଷାକୁ ଯିଏ ଭଲ ପାଇପାରି ନାହିଁ ତାକୁ ଆମେ କ'ଣ କହିବା, ଏଇ ସମାଜରେ ସେ ବିଜ୍ଞ ମଣିଷ ବୋଲି। ତେଣୁ ଦୁଃଖ ଓ ଦୁର୍ଭାଗ୍ୟର କଥା ଯେ ଜାତି ପ୍ରୀତି ଭଳି ଭାଷା ପ୍ରୀତି ବି ଆମ ଭିତରେ ତିଆରି ହେବା ଦରକାର। ଆମେ ଗର୍ବ କରିବା କଥା, ସମଗ୍ର ବିଶ୍ୱରେ ଓଡ଼ିଶା ଗୋଟେ ଭାଷା ଭିତ୍ତିକ ରାଜ୍ୟ, ଆମେ ଆଜି ଗର୍ବ କରୁଛେ ଆମେ ଓଡ଼ିଆ ଭାଷାଭାଷୀମାନେ ହିଁ ଉତ୍କଳ ପ୍ରଦେଶରେ, ଓଡ଼ିଶା ପ୍ରଦେଶରେ ରହିଛେ। ତେଣୁ ଏ ଭାଷା ବହୁ ପୁରାତନ, ଏ ଭାଷାର ସାହିତ୍ୟ ବହୁ ବ୍ୟାପକ। ଅରୁଣ ବାବୁ, ଆପଣ ଯଦି ବିଦେଶୀ ସାହିତ୍ୟ ବା ଭାରତୀୟ ସାହିତ୍ୟ ଭାବରେ ସାଥିରେ ଓଡ଼ିଆ ସାହିତ୍ୟକୁ ତୁଳନା କରିବେ, ଦେଖିବେ ଓଡ଼ିଆ ସାହିତ୍ୟ ବହୁତ ଉଚ୍ଚରେ, ବହୁତ ଆଗରେ। କିନ୍ତୁ ସେ ଗର୍ବ କରିବା ପାଇଁ ଆମମାନଙ୍କର ସେତିକି ସସା ସେ ଭିତରେ ଆମେ ତିଆରି କରିପାରିନା। ତାହା ହେଉଛି ନିଶ୍ଚିତ ଭାବରେ ଲେଖକମାନେ ପଢୁଛନ୍ତି, କ'ଣ ସେମାନଙ୍କ ଭିତରେ ଖାଲି ସୀମିତ ରହିଯିବା? ଲେଖକମାନେ କାହା ପାଇଁ ଲେଖୁଛନ୍ତି? ପାଠକମାନଙ୍କ ପାଇଁ ଲେଖୁଛନ୍ତି। ମୁଁ କହୁନାହିଁ ଓଡ଼ିଶାରେ ପାଠକ ନାହାନ୍ତି, କିନ୍ତୁ ଆମେ ଯେତିକି ଆଶା କରୁଛୁ ସେତିକି ପାଠକ ଅଛନ୍ତି କି? ଆମ ପିଲେ ତ ସ୍ମାର୍ଟଫୋନ୍ ଖଣ୍ଡେ ପାଇଗଲେ ଯେତିକି ଖୁସି, ବହି ଖଣ୍ଡେ ପାଇଲେ ସେତିକି ଖୁସି ହେଇପାରୁନାହାନ୍ତି। ଗୋଟେ ସମୟର ପରିବର୍ତ୍ତନ ଦରକାର, ହୁଏତ ସେ ଦିନ ଆସିବ, ସୁଦିନ ଆସିବ। ମୁଁ ସଦାବେଳେ କହିଆସିଛି ଜଣେ ଶିକ୍ଷକ ଭାବରେ, ପିଲାମାନେ ବହିର ବିକଳ୍ପ ନାହିଁ, ବହି ସଦାବେଳେ ବହି। ମୋର ମନେ ପଡ଼େ ଆମେ ପିଲାମାନେ ପିଲାବେଳେ ଆମେ ଗାଉଥିଲୁ, ବହିରେ ଥିଲା ଆମର ଏଇ ଯେ ମୋର ବହି, ରଙ୍ଗ ରଙ୍ଗିଆ ଏହାର ଛବି, ନିଏ ମୋ ମନ ମୋହି, ବହିଟି ମୋର ସାଥି, ଏ ବହି ପଢି କେତେ କଥା ମୁଁ ଶିଖଇ ନୀତି ନୀତି। ବହିରେ ଶିଖିବନି ଆଉ କୋଉଠି ଶିଖିବା? ଆମେ ଏବେ ଯାହା କହିବା, ଇଣ୍ଟରନେଟ୍ର ପ୍ଲାଟଫର୍ମ ବହୁତ ବ୍ୟାପକ ହେଇଛି ମନା ନାହିଁ, ବହୁତ ଜ୍ଞାନ ଭଣ୍ଡାର ତା ଭିତରେ ରହିଛି ମନା ନାହିଁ, ତଥାପି ବହି କ'ଣ କିଛି କମ୍ ଅଛି? ତେଣୁ ମୁଁ ଭାବୁଛି ବହି ପ୍ରତି ଆଗ୍ରହ ସୃଷ୍ଟି କରିବା, ପଢିବା ପ୍ରତି ଆଗ୍ରହ ସୃଷ୍ଟି କରିବା, ଏବଂ ପଢିଲେ ତ ମୁଁ କହିଲି ସୃଜନଶୀଳତା ଯାହା ଭିତରେ ଅଛି ସେ ସ୍ୱାଭାବିକ ଭାବରେ ବାହାରିବ। ତେଣୁ ଆପଣଙ୍କ ପ୍ରଶ୍ନ କ'ଣ ଥିଲା, ମୁଁ ଟିକେ ଆଉଥରେ ମୋତେ କହିବେ ଅରୁଣ ଭାଇ?
साहित्य को नहीं जो माने करियर करने को चाहूंगी कि सुजोग रही हाँ आ गोटे बढ़िया कथा आपड़ कहले विशेषकर ओडिशा साहित्य को नहीं क्यारिययर कला भाई व्यवस्था भाई मतलब लगुन कि पत्रिका आकाशवाणी दूरदर्शन जो साहित्य पे जी दिए से ना अन्य कौन थारू पारितोषिक पाइवा संभव नुह तेणु ओडिशा भाई राज्य में साहित्य कर साहित्य लिखि कविता लिखि गल्प लिखि उपन्यास लिखि जे पेट पाटणा पोषिहब सेमती कहीं विश्वास करना सामान्य सुजोग मिल पारे सम्मान मिल पारे साहित्य पे मना ना से गुड़ाक व्यापक क्षेत्र अच्छी कि गोटे क्यारिययर कथा जिते बड़े आसूची मुड़शा भित्तिमि ओडिया भित्तिमि कहीं इतनी आशा रखी पारना जे जड़े लोक खाली साहित्य कर बची पार मुझे शुणी जे नाटक बही लिखिले प्रथम दिन जो नाटक मंचस्थ हुए नाटक जहाँ इनकम हुए सीटा से नाट्यकार को मिले ता भी तो देखुन धीरे धीरे से दिखाई दुर्बल है तेणु साहित्य करता लिखिकी मुझे जब भावि मुझे कविता लिखिकी बची आदर पाई सम्मान पाई किंतु पेट पटना कथा जे हो पार कहीं मुझे पर्यंत निज उपर भरोसा भी करना तेणु आम कह तार तो आम गोटे मुझे सन्देश देवाई चाहूना जो साहित्य कर तो किसी मिलना आपड़ कहीं साहित्य कर सर आपण एमती को राज्य देखिछंती जोठी की साहित्य को नहीं सेमान निजर करियर करि पारछंती बा कोन सब सुविधा सुजोग आमे कले आम पिला साहित्य को नहीं करियर कर परबे देखंतु आम पड़ोसी राज्य माने मध्य साहित्य प्रति बेस सचेतन आपणकर लेखा से माने प्रकाशित करुछंती जोटा आप जे लेखक लिखुच अथच ता बहटी से प्रकाशित करें अर्थ ना किंतु आम विभिन्न राज्य कथा देखा से माने जो माने उचित साहित्य माने सुसाहित्य रचना कर उच्च मानर जो क्लासिक साहित्य बोली जहाँ कहे उच्च मानर साहित्य सृष्टि करते बहुत प्रोत्साहन मिलूँ सन खाली सम्मान मिलूनी गोटे गोटे सम्मान एत टा मिलूचे से तो अनेक दिन से सम्मान पैसा बंची जी तेणु आमर कथा जी आम कह आमर भी पुरस्कार व्यवस्था अच्छी आम ओडिशा साहित्य एकेडमी अच्छी आम विभिन्न अनुष्ठान अच्छा किंतु से अनुष्ठान आर्थिक सहयोग में जो जड़े पेट पटना कथा बुझीपर मुझे से विश्वास करना जदि आम अगर राज्य कथा कह तो दृष्टांतमूलक भाव में जेहेतु अगर राज्य साहित्य साथी मुझे व्यक्तिगत भाव में सामिल हो पारे देखते आज जब कहे पश्चिम बंग कथा कह बंगला साहित्य कथा कह बंगला साहित्य ओडिया साहित्य आर्थिक दृष्टिपति से अधिका कारण से साहित्य सृष्टि से पारितोषिक मिले आपड़ देखिए रिडर्स से अधिक पब्लिकेशन से अधिक कहार उद्देश्य हूँ ये गोटे जाति भित्ति गोटे प्रकृत गोटे सरकार आम सरकार भाषा प्रतिष्ठान गढ़ी ओडिशा साहित्य एकेडमी गढ़ी आप जानते सब कथ कि बास्तव में एवं समस्त भितर से अवशोष जे जी पाइबा कथा गोटे लेखक व साहित्यर व्यापकता जीक हवा कथा से प्रकृत हो पारना तेनालीराम कह आम साहित्य उन्नत हो पारे निश्चित भाव में तो अस्वीकार करहबनी किंतु साहित्य को नहीं जीविका जीविका जीवन जीविकार कथा कहला बेलू आम टे निश्चित भाव पचरे थी भाई मोर मन हो परवर्त प्रश्न जीवा सर आम युवपीढ़ी जो मैंने शुणुंस सफल जीवन जीवार कला विषय मतामत देते सर देखंतु अरुण बाबू ये भी बड़ा प्रश्न आप मुंड पर रखिले जो युवपीढ़ी अच्छा से गोटे सफल जीवन केमती जीवे गोटे सुंदर जीवन केमती जीवे देखते सबुठ तार क्यारिययर आरंभ हो पर द्वितीय जाऊँ शिक्षक पाख विद्यालय पाख महाविद्यालय पाख तेणु ये तीनोटी गोष्ठी सदा बड़े सतर्क जदि हे तेणुक आम कहले अरुण बाबू मातृदेव भव पितृदेव भव आचार्य देव भव ये तीनोटी गोष्ठी जदि चाहिए पिलाटी को उपयुक्त मनीष कर गढ़ापी मुझे भावुँ भल पाटे निश्चित समाज को आसब तेणु नीति शिक्षार आवश्यकता अच्छी ता भर गोटे संस्कार आसवर अच्छी गोटे पिलाटी दुष्ट होड़े सेड़े आम कह तो घर कौन संस्कार तो शिखे ना तेणु पर प्रथम हूँ तार मूल पीठ तापर आसव शिक्षानुष्ठान मान सब जो शिक्षक मैंने जो आदर्श शिक्षक मैंने आमको पाठ पढ़ाते केते कथा आमको कही बोली तो निहाती भाव में प्रभाव द्वारा आम प्रभावित होचे तेणु जो युवपीढ़ी आसुच्चों मोर कहार उद्देश्य हूँ जिते पढ़वार बयस को आस साहित्य पढ़ु सुसाहित्य पढ़ु अनेक कथ अच्छी अरुण भाई जो मैंने पढ़ले से मैंने खुशी हे पाने भी पिला मगुणीर शगड़ स्पर्श कर एबे भी पिला रेवती स्पर्श कर एबे भी पिला आम कह जो
ଅପରତି କଥା କୁହା ହଉଥିଲା ସ୍ୱ ମୁହଁରେ ପତର, ତାହା ମଧ୍ୟ ପିଲାଙ୍କୁ ପ୍ରଭାବିତ କରିବ। ପିଲା ପଢ଼ନ୍ତୁ, ଏବେ ବି ଆକାଶଦୀପ, ଏବେ ବି ବୁଢ଼ା ଶଙ୍ଖାରି ଆମକୁ ଆପ୍ଲୁତ କରିକି ରଖିଛି। ଆମେ କହିପାରିବା ନାହିଁ ଯେ ତାକୁ ଆମେ ଭୁଲିଗଲୁଣି, ତେଣୁ ସିଏ ବି ଏବେ ବି ଆମ ଜୀବନକୁ ପ୍ରଭାବିତ କରୁଛି। ତେଣୁ ମୁଁ ଭାବୁଛି ମାନେ ଉତ୍ତମ ଅଧ୍ୟୟନ ମଧ୍ୟ ଆଉ ଉତ୍ତମ ନୈତିକ ଶିକ୍ଷା ଆମ ପିଲାମାନଙ୍କୁ ଗୋଟେ ନୂଆ ଦିଗ ଦେଖାଇ ପାରିବ। ତାଙ୍କ ଭିତରେ ଥିବା ହୀନମାନ୍ୟତା, ତାଙ୍କ ଭିତରେ ଥିବା ଯୋଉ ଦୁର୍ବଳପଣ, ତାଙ୍କ ଭିତରେ ଥିବା ଭୀରୁତା, ଏସବୁ ଦୂର ହେଇପାରିବ। ତେଣୁ ମୁଁ ଭାବୁଛି ଏହା ଗୋଟେ ବ୍ୟାପକ ପ୍ରଶ୍ନ ନିଶ୍ଚିତ ଭାବରେ, ଯେ ଆମ ଯୁବପିଢ଼ି ପାଇଁ ଆମର କ'ଣ ସନ୍ଦେଶ ରହିବ। ଆମେ ତ ସାହିତ୍ୟ କରୁଛୁ, ଆମେ ତ ଭାବୁଛୁ ଯେ ପିଲାମାନେ ଆସନ୍ତୁ ଏ ଦିଗକୁ, କିନ୍ତୁ ସେ ଦିଗକୁ ଆସିବା ପାଇଁ ତାଙ୍କୁ ଯଥେଷ୍ଟ ଅଧ୍ୟୟନ ଦରକାର। ଆଉ ଦ୍ୱିତୀୟ କଥା, ମୁଁ ଭାବୁଛି ଯେ ପରିବାରକୁ ଛାଡ଼ିଦେଲେ ଶିକ୍ଷାନୁଷ୍ଠାନ ମାନଙ୍କରେ ବହୁତ ସୁଯୋଗ ଅଛି। ଆମେ ପିଲାଙ୍କୁ କାହାଣୀ କହିକରି, ଯେମିତି ଆମେ କହୁଛେ ଷ୍ଟୋରି ଟେଲିଂ ମେଥଡ୍, ଆପଣ ତ ଜାଣିଛନ୍ତି, ପିଲାଙ୍କୁ ଗପ ମାଧ୍ୟମରେ ଆମେ ବହୁତ ବହୁତ କଥା କହିପାରିବା। ଏବଂ ପରିବର୍ତ୍ତନ, ମୁଁ ବ୍ୟକ୍ତିଗତ ଭାବେ ଯଦି ଆପଣ ମୋତେ ପଚାରିବେ, ମୁଁ ଭାବୁଛି ଯେ ପିଲାମାନଙ୍କୁ ଶିକ୍ଷାଦାନ କରିକିରି, ପିଲାମାନଙ୍କୁ କାହାଣୀ କହିକିରି, ପିଲାମାନଙ୍କୁ ନୀତି ଶିକ୍ଷା ଦେଇକିରି ପିଲାମାନଙ୍କୁ ଆମେ ପରିବର୍ତ୍ତନ ଆଣି କରିପାରିବା କରିପାରିବା ମୁଁ ତ ନିଶ୍ଚିତ, ମୋ କ୍ଷେତ୍ରରେ ମୁଁ ନିଶ୍ଚିତ ଯେ ମୋ କ୍ଲାସରେ ମୁଁ ପିଲାମାନଙ୍କୁ ନିହାତି ଭାବରେ ମୁଁ ଶୃଙ୍ଖଳିତ କରିପାରିବି, ମୋ ପିଲାମାନଙ୍କ ଭିତରେ ଏକାଗ୍ରତା ଆଣିପାରିବି, ମୋ ପିଲା ବିଶେଷ କରି ମୋ ପିଲାମାନଙ୍କ ଭିତରେ ଚରିତ୍ର ଗଠନ କରିପାରିବି, ଶୃଙ୍ଖଳିତ କରିପାରିବି, ସେମାନଙ୍କ ଭିତରେ ତାଙ୍କ ଜୀବନର ମୂଲ୍ୟବୋଧକୁ ଅଳ୍ପ ବହୁତେ ପହଞ୍ଚେଇ ଦେଇପାରିବି। ସେ ଭାବିବ ଯେ ମୋ ଜୀବନଟା କେଡ଼େ ମୂଲ୍ୟବାନ, ମୁଁ ଥରେ ଜନ୍ମ ନେଇଛି ସମାଜରେ, ପୃଥିବୀରେ ମୋର ଆଉ ଦ୍ୱିତୀୟ ଜନ୍ମ ନାହିଁ, ତେଣୁ ଏଇ ଜନ୍ମଟିକୁ ମୁଁ କେମିତି ସଫଳ କରିବି। ମୁଁ କେବଳ ଖାଲି ଏ ପଶୁପକ୍ଷୀ ବଞ୍ଚିଲା ଭଳି ବଞ୍ଚିବି ନାହିଁ, ଗୋଟେ ପ୍ରତିଷ୍ଠିତ ହିଁ ବଞ୍ଚିବି। ପ୍ରତିଷ୍ଠିତ ହେବି କେମିତି, ନା ସମାଜର ସେବା କରିକିରି ବଞ୍ଚିବି। ଆପଣ ଜାଣିଛନ୍ତି ଅରୁଣ ବାବୁ, ଗୋପବନ୍ଧୁଙ୍କର ସତ୍ୟବାଦୀ ମହାବିଦ୍ୟାଳୟ କୁହାଉଥିଲା ମଣିଷ ତିଆରି କାରଖାନା, ଆଜି ପର୍ଯ୍ୟନ୍ତ ତାକୁ ଆମେ ଭୁଲି ନାହିଁ। ମଣିଷ ତିଆରି ଅର୍ଥଟି କ'ଣ ଆମେ ବୁଝିଛେ, ଯୋଉ ଛାତ୍ରଟି ସେଠୁ ବାହାରୁଥିଲା ସେ ଗୋଟେ ହୃଦୟ ନେଇକିରି ବାହାରୁଥିଲା, ଗୋଟେ ଜାତିପ୍ରୀତି ନେଇକିରି ବାହାରୁଥିଲା, ଗୋଟେ ମଣିଷ ପଣିଆ ନେଇକିରି ବାହାରୁଥିଲା। ତେଣୁ ମୁଁ ଭାବୁଛି ଏଇ ଆପଣ ଯୋଉ ପ୍ରଶ୍ନ କଲେ, ମୁଁ ଆପଣଙ୍କୁ ପୂର୍ବରୁ କହିଲି ଏକ ବ୍ୟାପକ ପ୍ରଶ୍ନ, ଆପଣଙ୍କ ପ୍ରଶ୍ନ ଗୁଡ଼ିକ ଭାରି ମୋ ଭଳି ସାଧାରଣ ମଣିଷ ପାଇଁ କଡ଼ା ହେଇଯାଉଛି, କିନ୍ତୁ ମୁଁ ପ୍ରୟାସ କରୁଛି, ଚେଷ୍ଟା କରୁଛି, ଯେହେତୁ ଆପଣ ମୋତେ ପଚାରୁଛନ୍ତି ମୋତେ କହିବାକୁ ପଡ଼ିବ, ମୁଁ ସେଇ ଉଦ୍ଦେଶ୍ୟରେ କହୁଛି। ମୁଁ କିନ୍ତୁ ଆଶା କରୁଛି ଗୋଟେ ପରିବାର ଆଉ ଯଦି ଗୋଟେ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଚାହିଁବ, ଭଲ ମଣିଷ ତିଆରି କରିବାରେ ଜମା ଅସୁବିଧା ହେବ ନାହିଁ। ସାର୍ ଶେଷରେ ଆମର କିଛି ସ୍ୱତନ୍ତ୍ର ସନ୍ଦେଶ ଦେବାକୁ ଚାହିଁବେ ସାର୍ ଆମର ଦର୍ଶକ ମାନଙ୍କୁ? ଶୁଣନ୍ତୁ, ଅରୁଣ ବାବୁଙ୍କର ଏ ପ୍ରୟାସକୁ ମୁଁ ପୁନଶ୍ଚ ପ୍ରଶଂସା କରୁଛି, ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି ତାଙ୍କୁ, ଯେ କିଛି ଜଣଙ୍କର ଶବ୍ଦ ଅନ୍ୟମାନଙ୍କୁ ପହଞ୍ଚେଇବାର ଗୋଟେ ସୁନ୍ଦର ମାଧ୍ୟମ ଏ ନିଶ୍ଚିତ ଭାବରେ। ବର୍ତ୍ତମାନ ଆମକୁ ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ଇଣ୍ଟରନେଟ୍ ମିଡ଼ିଆ ଆମକୁ ଏଇସବୁ ସୁଯୋଗ ଦେଇଛି। ମୁଁ କାହାକୁ କ'ଣ କହିବାର ଅଛି, ମୋର କ'ଣ ସନ୍ଦେଶ ରହିବ କହିବା ପାଇଁ, ଗୋଟେ ସୁନ୍ଦର ପୃଥିବୀ ଦରକାର ଆମକୁ। ମୁଁ ଯୋଉ ସଦାବେଳେ ମୁଁ ଭାବେ, ମୁଁ ସକାଳୁ ଉଠିଲେ ଅରୁଣବାବୁ ମୁଁ ଗୋଟିଏ ପ୍ରାର୍ଥନା ହିଁ କରେ, ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାମ୍ କଶ୍ଚିତ୍ ଦୁଃଖଭାଗ ଭବେତ୍। ଗୋଟେ ସୁନ୍ଦର ପୃଥିବୀ ଆମକୁ ଦରକାର, ଗୋଟେ ସୁନ୍ଦର ସମାଜ ଦରକାର, ଯୋଉଠି ସମସ୍ତେ ଖୁସିରେ ରହିବେ, ଆନନ୍ଦରେ ରହିବେ, ଏବଂ ପରସ୍ପର ସ୍ନେହ ପ୍ରେମ ପ୍ରୀତିରେ ଗୋଟେ ରହିବେ। ଯେ ତାରି ଭିତରେ ମୁଁ ଗୋଟେ ଭାବେ ଦୁନିଆକୁ, ଯେ ଦୁନିଆ ଗୋଟେ ମଧୁମୟ ହଉ, ଅମୃତମୟ ହଉ, ଯେମିତି ଗଙ୍ଗାଧର ମେହେର କହିଥିଲେ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୋପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ଏ ଅମୃତମୟ ହଉ ବିଶ୍ୱ। ଏ ବିଶ୍ୱକୁ ଅମୃତମୟ କରିବା ପାଇଁ ଆମମାନଙ୍କର ଆବଶ୍ୟକତା ରହିଛି। ଆମମାନଙ୍କ ଭିତରେ ଆମ ହୀନମାନ୍ୟତା ଦୂର ହଉ, ଆମ ଭିତରେ ଗୋଟେ ପରକୁ ସେବା କରିବାର, ପରକୁ ଆପଣାର କରିବାର ଭାବ ତିଆରି ହଉ। ଏବଂ ଭାବିବି ଯେ ଆମ ଶିକ୍ଷା, ଆମ ପରିବାର ଆମକୁ ଅନ୍ତତଃ ଏତିକି ଶିଖାଉ ଯେ ମୋ ଜୀବନ କେବଳ ମୋ ପାଇଁ ନୁହଁ, ଏ ଜୀବନ ସମାଜ ପାଇଁ। ଧନ୍ୟବାଦ ସାର୍। ଶେଷରେ ଆମେ ଆପଣଙ୍କୁ ଛାଡ଼ିବୁନି ସାର୍, କୋରାପୁଟ ଉପରେ ଗୋଟେ କବିତା ଆପଣଙ୍କୁ ଶୁଣିବାକୁ ଚାହିଁବୁ, ସେ ଆଜିର ଶେଷ ଆଲୋଚନା ରହିବ ସାର୍। ତ। କୋରାପୁଟ ଉପରେ ଏବେ ହଠାତ୍ ମୋ ପାଖରେ କବିତା ନାହିଁ, ଇଏ ଅରୁଣ ବାବୁ ମତେ ଟିକେ ଆଗରୁ କହିଥିଲେ, ହୁଏତ ମୁଁ ତାକୁ ପ୍ରସ୍ତୁତ କରିଥାନ୍ତି। ମୁଁ କୋରାପୁଟକୁ ନେଇ ମୁଁ କହୁଥିଲି ଆପଣଙ୍କୁ, କୋରାପୁଟକୁ ନେଇ ମୁଁ କୋରାପୁଟକୁ ପ୍ରକୃତରେ ଭଲ ପାଏ, ମାଟିକି ଭଲ ପାଏ, ଏ ମାଟିର ମଣିଷ ମାନଙ୍କୁ ଭଲ ପାଏ। ମୁଁ ଗାଁ ଛାଡ଼ିଲା ପରେ ଦୀର୍ଘ 37 ବର୍ଷ ହେଲା କୋରାପୁଟରେ ରହିଛି, ମୁଁ ତ ନିଜକୁ ଜଣେ କୋରାପୁଟିଆ ବୋଲି ଭାବୁଛି। ଆଉ ଆପଣ ଜାଣିଥିବେ ରବି ଶତପଥୀ କୋରାପୁଟ ବୋଲି ଲୋକ କୁହନ୍ତି, ଯାହା ମାନ ସମ୍ମାନ ପାଇଛି ରବି ଶତପଥୀ କୋରାପୁଟ ହିସାବରେ ପାଇଛି। ତେଣୁ ଏଇ ମାଟି ପ୍ରତି ମୋର ଯଥେଷ୍ଟ ମମତା ଅଛି, ଆଉ ଏକଥା ବି କହିବାରେ ଅସ୍ୱୀକାର ନାହିଁ,
आकाशवाणी जयपुर ये कोरापुट मते मध्य बहुत आगक नहीं मु कविता लिखी मोर अनेक कविता मोर शताधिक कविता आकाशवाणी जयपुर प्रसारित करी दूरदर्शन को निश्चित धन्यवाद देवी ओडिशा दूरदर्शन केन्द्र को से मोर अनेक कविता को दर्शक मान पाखे पहुँची पार्टी तेणु कोरापुट गोटे कवितार मटी आप जुआड़े चाहदे कविता तेणु मु बहुत कविता लिखी संप्रति आप जहाँ आशा कर मोर दर्शक मान पाखे पहुंचे न पार मु दुखित किंतु अंत कविता हो तार गोटे चारिधारे परेशन करेंगे सर जेकोसी कविता हो तो सौभाग्यवशत जो सब कविता छंदबद्ध मुझे अल्प बहुत मन रखी तो मुझे मृत्यु चेतनार कविता थरे लिखिली मरणर चौपदी मृत्यु चेतना को नहीं चारिपद एक जीवन पारिशोई मरणर सेज जीवन पारिशोई मरणर सेज बयस तो केबे कमा केबे पूर्ण छेद दुई मो रास्तारे फुटिलाणी खयो कौड़ी मो रास्तारे फुटिलाणी खयो कौड़ी मो पादरु खोली दियो मायार दौड़ी मो पादरु खोली दियो मायार दौड़ी तीन मशाणी पदारु शुभे परिचित स्वर मशाणी पदारु शुभे परिचित स्वर वर्षा आसीजीव कर मोसब सत्कार वर्षा आसीजीव कर मोसब सत्कार शेष पद किए केते डाकिथिला गली नाही थरे किए केते डाकिथिला गली नाही थरे आजि मु जाउची फेरी मृत्यु डाकरारे आजि मु जाउची फेरी मृत्यु डाकरारे अरुण बाबू ये थिला मोर मृत्यु चेतना को नहीं चारिपद मरणर चौपदी मु केवल आपण को तो सुनैली नाही जो मैंने मत परवर्ती समय रे आपण मोर साक्षात्कार को अन्य मान पाखे पहुँचे से शुणे सब बड़ कथा है मु कौन कहली बड़ कथा नुहे मुझे सब कथा ठीक कही नई पारे किंतु मो मनर कथा मुझे मो अंतर कथा मुझे मो कथा शुणी जदि क्या भल लगला तो मुझे निश्चित भाव खुशी हेबी एवं निहाती भाव अशेष कृतज्ञता पुणी धन्यवाद देवी अरुण बाबू आपण को से आपण मध्यम संभव हो पार अरुण बाबू आपण मोर संपर्क बहु दिन आप छात्र समय रु तेणु अनेक दिन पर आपण मत खोजिले मोर किसी शब्द किसी दर्शक व श्रोता मान निकट में पहुंचे तेणु व्यक्तिगत भाव आपण को जो मैंने परवर्त समय मत शुणे से मोर धन्यवाद कृतज्ञता जनाऊँ बहुत बहुत धन्यवाद धन्यवाद सर आपण सुदीर्घ निरामय जीवन जापन कामना कर जगन्नाथ जगन्नाथ पाखे आउ जयपुर साहित्य परिवार साक्षात्कार कार्यक्रम को स्वागत करमस्कार। नमस्कार।